କଣ ଆପଣମାନେ ବି ଚାହୁଁଛନ୍ତି ସରକାରୀ ଚାକିରି କରିବା ପାଇଁ? ତ ଏଇ ଭିଡିଓଟି ଆପଣଙ୍କ ମାନଙ୍କ ପାଇଁ। ତ ଆମର ଯେତେ ପ୍ଲସ ଟୁ ପାସ୍ ଆଣ୍ଡ ଗ୍ରାଜୁଏଟ ପାସ୍ ପିଲାମାନେ ଆଉ ଗ୍ରାଜୁଏଟ ପିଲାମାନେ ଅଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆମର ଆରଆରବି ଏନଟିପିସି ରେ ଗୋଟିଏ ଭ୍ୟାକେନ୍ସି ଆସିଛି ଯୋଉଟା କି ନଭେମ୍ବର 27 ରେ ସରିବା ପାଇଁ ଯାଉଛି। ତ ଆଉ 2 ଦିନ ରହିଲା। ପିଲାମାନେ ଯାଇ ଅଫିସିଆଲ ୱେବସାଇଟରେ ଆପ୍ଲାଏ କରିଦିଅନ୍ତୁ। ଆମେ ପୋଷ୍ଟ ଗୁଡ଼ିକୁ ଡିଟେଲ୍ସରେ ଡିସ୍କସ୍ କରିବା। ତ ୟୁଜି ପିଲାମାନେ ସରି ୟୁଜିପି ପୋଷ୍ଟ ଯୋଉଟା କି ଆମର ଅଣ୍ଡର ଗ୍ରାଜୁଏଟ ପୋଷ୍ଟ ଗୁଡ଼ିକ ହଉଛି ଜୁନିୟର କ୍ଲର୍କ ଟାଇପିଷ୍ଟ, ଆକାଉଣ୍ଟ କ୍ଲର୍କ ଟାଇପିଷ୍ଟ, ଟ୍ରେନ୍ କ୍ଲର୍କ, କମର୍ସିଆଲ କ୍ଲର୍କ, କମର୍ସିଆଲ ଟିକେଟ କ୍ଲର୍କ। ଗ୍ରାଜୁଏଟ ପୋଷ୍ଟ ଗୁଡ଼ିକ ରହୁଛି ଷ୍ଟେସନ ମାଷ୍ଟର, କୋର୍ଟସ ଗାର୍ଡ, ଟ୍ରାଫିକ ଆସିଷ୍ଟାଣ୍ଟ, ସିନିୟର କ୍ଲର୍କ ଟାଇପିଷ୍ଟ, ସିନିୟର କମର୍ସିଆଲ ଟିକେଟ କ୍ଲର୍କ। ମୋଟ ପଦବୀ ଆମର ପାଖାପାଖି 9,000 ପାଖାପାଖି ରହୁଛି, ଯୋଉଟା କି 8,868। ୟୁଜି ପିଲାମାନଙ୍କ ପାଇଁ ରହୁଛି 3,058 ପଦ। ଆବେଦନ ତାରିଖ ଅଲରେଡି ଷ୍ଟାର୍ଟ ହେଇଛି, ଯୋଉଟା କି ଅକ୍ଟୋବର 28 ହେଇସାରିଛି, ନଭେମ୍ବର 27 ସରିବା ପାଇଁ ଯାଉଛି। ପିଲାମାନେ ଏଇଟା ଗୋଟିଏ ସୁବର୍ଣ୍ଣ ସୁଯୋଗ ତୁମର ସ୍ୱପ୍ନ ସାକାର କରିବା ପାଇଁ। ଜେନେରାଲ ଓବିସି ଇଡବ୍ଲ୍ୟୁଏସ୍ ପିଲାମାନଙ୍କ ପାଇଁ 500 ଟଙ୍କା ରହିଛି ଆବେଦନ ପାଇଁ। ଏସସି, ପିଡବ୍ଲ୍ୟୁଡି ପାଇଁ ରହିଛି 250 ଟଙ୍କା। ଏହାର ଯୋଗ୍ୟତା ଏଲିଜିବିଲିଟି କ୍ରାଇଟେରିଆ ରହୁଛି +2 ପାସ୍, ଗ୍ରାଜୁଏଟ। ବୟସ ସୀମା ଦେଖିବା ପାଇଁ ଗଲେ ଏହାର ବୟସ ସୀମା ରହୁଛି 18 ରୁ 30 ୟୁଜି ପିଲାମାନଙ୍କ ପାଇଁ, ଗ୍ରାଜୁଏଟ ପିଲାମାନଙ୍କ ପାଇଁ 18 ରୁ 33। ଏଜ୍ ରିଲାକ୍ସେସନ ଏସସି, ଏସଟି, ଓବିସି, ପିଡବ୍ଲ୍ୟୁଡି ଇତ୍ୟାଦି ମାନଙ୍କ ପାଇଁ ରହିଛି। ଚୟନ ପ୍ରକ୍ରିୟା ଯୋଉଟା କି ଆମର ରହୁଛି CBT1, CBT2, CBT2 ପରେ ଟାଇପିଂ ଟେଷ୍ଟ ପରେ ଡକୁମେଣ୍ଟ ଭେରିଫିକେସନ, ମେଡିକାଲ ଢାଞ୍ଚା ଏସବୁ ରହୁଛି। CBT1 ରେ MCQ ଟାଇପ, CBT2 ରେ ମଧ୍ୟ MCQ ଟାଇପ ରହୁଛି। ମେଡିକାଲ ଷ୍ଟେଜ ଗ୍ରାଜୁଏଟ ପୋଷ୍ଟ ପାଇଁ ଅଧିକାଂଶ ଗ୍ରାଜୁଏଟ ପୋଷ୍ଟ ପାଇଁ ରହୁଛି। ପିଲାମାନେ ଆମର ଏହାର ୱେବସାଇଟ ହେଉଛି ଆମର RRB apply .gov.in। ଏଇ ୱେବସାଇଟରେ ଯାଇ ପିଲାମାନେ ତୁମେମାନେ ସବୁ ଆପ୍ଲାଏ କରିଦିଅନ୍ତୁ। ଆଉ ସମୟ ନାହିଁ, ଏ ସ୍ୱପ୍ନକୁ ସାକାର କରନ୍ତୁ।